କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରା ନିଶା କାରବାର। ଏଥିଯୋଗୁଁ ଚୋରି ଡକାୟତି ରାହାଜାନୀ ଠାରୁ ଆରମ୍ଭ କରି ଦୁଷ୍କର୍ମ ଭଳି ସାମାଜିକ ଅପରାଧ ବଢ଼ିବାରେ ଲାଗିଛି। ଏଥିରେ ଅତିଷ୍ଠ ହୋଇ କରଞ୍ଜିଆ ଥାନା ଅନ୍ତର୍ଗତ ବଡ଼ଦେଉଳି ପଞ୍ଚାୟତର ଅନ୍ଧାରଝରି, ହାତୀଦାଣ୍ଡି ଆଦି ଗ୍ରାମରୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀମାନେ ଏକଜୁଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ପୋଲିସ ଓ ଅବକାରୀ ବିଭାଗର ମଦ ମାଫିଆମାନଙ୍କ ସହ ଥିବା ମଧୁଚନ୍ଦ୍ରିକା ପଦାରେ ପଡ଼ିଥିବା ଅଭିଯୋଗ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦମୁକ୍ତ ଶୋଭାଯାତ୍ରାରେ ବାହାରି ଗ୍ରାମ ଗ୍ରାମ ବୁଲି ସଚେତନତା ସୃଷ୍ଟି କରିବା ବେଳେ ଜୈନିକ ମଦ ବ୍ୟବସାୟୀଙ୍କ ଘରେ ମଦ ମହଜୁଦ ଥିବା ଜାଣିବାକୁ ପାଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ତେବେ ଅଧିକାରୀମାନେ ନ ଆସିବାରୁ ତାଙ୍କ ଘରେ ଚଢ଼ାଉ କରି ମହିଳାମାନେ ମଦ ନେଇ ଥାନାକୁ ଯାଉଥିଲେ। ଏହି ସମୟରେ ମଦ ବ୍ୟବସାୟୀ ସେମାନଙ୍କୁ ରାସ୍ତାରେ ଅଟକାଇ ମହିଳାମାନଙ୍କୁ ଟଣା ଅଟରା କରିବା ସହ ଆକ୍ରମଣ କରିଥିଲେ। ଏଣୁ ମହିଳାମାନେ କରଞ୍ଜିଆ ସିଙ୍ଗଡ଼ା ରାସ୍ତା କିଛି ସମୟ ପାଇଁ ଅବରୋଧ କରିଥିଲେ। ଖବର ପାଇ କରଞ୍ଜିଆ ଥାନାର କର୍ମଚାରୀମାନେ ଆସି ଅଲଟି ମହିଳାମାନଙ୍କୁ ରାସ୍ତାରୁ ହଟିବା ନିମନ୍ତେ ଧମକ ଦେଇଥିଲେ। ଏହାସହ ଥାନାରେ ଜୈନିକ କର୍ମଚାରୀ ଓଲଟି ମହିଳାମାନଙ୍କ ନାମରେ ଚୋରି କେସ୍ ଦେବାକୁ ମଧ୍ୟ ଧମକ ଦେଇଥିଲେ। ତେବେ ଏହି ମହିଳାମାନଙ୍କ ଆନ୍ଦୋଳନ ଆଗକୁ ଜାରି ରହିବ ନା ପୋଲିସର ନାଲି ଆଖି ତଳେ ଚାପି ହେଉଛି ତାହା ଦେଖିବାକୁ ବାକି ରହିଲା। ଆଉ ଏହି ଅସାଧୁ ଅଧିକାରୀମାନଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। କରଞ୍ଜିଆରୁ ଦୀପକ ମହନ୍ତଙ୍କ ରିପୋର୍ଟ, ଉତ୍କଳ ଖବର।